ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଶା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଓଡ଼ିଶା ସମାଚାର ସାପ୍ତାହିକ ଖବରକାଗଜ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆବର୍ଷ ଲାଗି ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼, ଜଗନ୍ନାଥ ଦର୍ଶନ କରି ବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। ସାଂସ୍କୃତିକ ଶୋଭାଯାତ୍ରା ସହ ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ରାଜୁତି। ଅଟହାସ୍ୟରେ ପ୍ରକମ୍ପିତ ହେବ ରାଜ୍ୟ ଦରବାର। 2020ରେ ଚନ୍ଦ୍ରଯାନ 3 ଲଞ୍ଚ କରିବ ଇସ୍ରୋ। ପୂର୍ବ ମିଶନ ତୁଳନାରେ କମ୍ ଖର୍ଚ୍ଚର ଆକଳନ କଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ବର୍ଷର ଶୁଭେଚ୍ଛା ଟ୍ୱିଟ୍ କରି ଦେଶବାସୀଙ୍କୁ, ନୂଆ ବର୍ଷରେ ଆପଣଙ୍କର ସବୁ ଆଶା ପୂରଣ ହେଉ। ନୂଆବର୍ଷରେ ଭାରତୀୟ ରେଳବାଇର ମହଙ୍ଗା ଗିଫ୍ଟ। ଜାନୁଆରୀ 1 ତାରିଖରୁ ମହଙ୍ଗା ହେବ ରେଳଯାତ୍ରା। ନୂଆବର୍ଷରେ ଭାରତୀୟ ରେଳବାଇ ଟିକେଟ୍ ଦର ବଢ଼ାଇ ଯାତ୍ରୀମାନଙ୍କୁ ବଡ଼ ଝଟକା। ସୀମାରେ ନବବର୍ଷ ସେଲିବ୍ରେସନ, ନାଚି ଗାଇ ନୂଆବର୍ଷକୁ ସ୍ୱାଗତ କଲେ ITBP ଓ CRPFର ଯବାନ।